ତମେ ଆଜି ଭାରି ସୁନ୍ଦର ଦେଖାଉଛ ଏଇ ଧଳା ହଂସ ପରି। ଦେଖ ତମେ ବି ଆଜି ସେଇ ଠିକ ପାଣି କୁହ ଭଳିଆ ହିଁ ଦେଖାଉଛ। ଆମ ପ୍ରେମଟା ପୁରା ଅଲଗା ପ୍ରକାର ନା। ମାନେ 5 ଟଙ୍କିଆ ଆହାର କେନ୍ଦ୍ରରେ ତମେ ଖଟା ନେଇକି ଦୌଡ଼ିକି ଆସଲ, ମୁଁ ଭାତ ଡାଲମା ଥାଳି ନେଇକି ଦୌଡ଼ି ଯାଉଥିଲି। ଯୋଉ ଧକ୍କାଟା ହେଲେ ସେଠି ତ ପ୍ରଥମ ଦେଖା ଆମର ଆଉ। ତମ ନମ୍ବର ମୁଁ ପୁରା ମୋ ହାର୍ଟ ରେ ସେଭ୍ କରିକି ରଖିଛି 906969696943। ତମ ନମ୍ବର ମନେ ରଖିଛ? ତମେ ଯୋଉ ନମ୍ବରଟା କହିଲ ସେଇଟା ହିଁ ମୁଁ ଜାଣିନି ମୋ ନମ୍ବର ବୋଲି। ଆଉ ତମ ନମ୍ବର କେମିତି ମନେ ରଖିବି? ତମେ ମୋ ନମ୍ବର ମନେ ରଖିନ? ତମେ ମତେ ଭଲ ପାଉନ? ଆରେ ସେ ସିମ୍ ଟା ବା ତମ ମମିଙ୍କ ଆଧାରରେ ଲିଙ୍କ ଅଛି। ଯଦି ତମ ଆଧାରରେ ଲିଙ୍କ ଥାନ୍ତା ନା ମୋ ମନ ରହିଥାନ୍ତା, ଆଉ ମୁଁ ଏ ଛାତିରେ ଲେଖିକି ବୁଲିଥାନ୍ତି। ମୁଁ ତମକୁ କେତେ ଭଲ ପାଏ ତମେ ଜାଣିଛ? ମାନେ ମୁଁ ଭାବୁଛି କଣ କହିଲ, ମୋ ପିଠିରେ, ପେଟରେ, ମୁହଁରେ, ମଥାରେ, ମୁଣ୍ଡରେ ପୁରା ଗଜିନୀ ଭଳିଆ ଟାଟୁ କରି ବୁଲିବି ତମ ନାଁରେ। ଆଉ ଗୋଟେ ପ୍ଲାନ୍ ଅଛି ଯେ ଗୋଟେ ବରା ଦୋକାନ ଖୋଲିବି, ଲେଖା ହବ ପୂଜା ବରା ଦୋକାନ। ତମେ ମତେ ଆଉ ଭଲ ପାଉନ ନା? କେତେବେଳେ ବି ଦେଖା କରିବାକୁ ଆସିଲେ କିଛି ବି ଆଣିକି ଆସିପାରୁନ। କିଏ କହିଲା ମୁଁ ତମ ପାଇଁ ନେଇକି ଆସିନି? ମ୍ୟାରିଗୋଲ୍ଡ? ଆରେ ଘରକୁ ନେଇଯାଅ, ମା ଝିଅ ଚାରେ ବୁଡେଇ ଖାଇଦବ। ତମ ହାବ ଦେଖିକି ଲାଗୁନି ତମେ ମତେ ଭଲ ପାଉଛ। ଟିକେ ଭରସା ଆସୁନି ତମ ଉପରେ। ଭରସା ଆସୁନି? ଆରେ ତମେ ଯଦି କହିବ ମୁଁ ନା ତମ ପାଇଁ ଏଇନା ପାଣି ଉଠେଇ ପଡିବି। ଦେଖିବ ଏଇ ବିନ୍ଦୁସାଗର ଡେଇଁବି, ଦେଖିବ। ତମେ କହୁଛ ନା ତମର ଭରସା ନାହିଁ, ଦେଖ ଏବେ ମୁଁ ତମରି ପାଇଁ ଏଇ ବିନ୍ଦୁସାଗର ଡେଇଁକି ମୋ ଜୀବନ ଦେବି ହେଲା। ଆବେ ଶୁଣ, ଇଏ ତ ବୁଡିଗଲା, ଏବେ କଣ କରିବି? ଯାଉଛି ଆଉ କାହାକୁ ଗୋଟେ ପଟେଇବି।